ପାଞ୍ଚଶହ ଟଙ୍କା। ଏଟା ତେଲ ପିଆ ମାନେ ମାନେ କଣ କୋଉ ମାଛଟା କୋଉ ମାଛ ନାଇଁ ଏଟା ସବୁ ଆମର ଇଣ୍ଡିଆରେ ଆସୁଛି ନା? ଫାର୍ମ ରହୁନି ଫାର୍ମ ଫାର୍ମ ହଁ ହଁ ଏଠି ବନଉଛନ୍ତି ଗାମଲା ଛାଡ଼ିକି। ପିଆଜଟା ଖଡ଼ା ହେଲା ହଁ ହଁ ତାପରେ ପଡ଼ିବ ଟିକେ ମସଲା ପଡ଼ିବ। କୋଉ ମସଲା? ବେସର ମସଲାଟା ପଡ଼ିବ ତାକୁ ଟିକେ ଖଡ଼ା ହେବ। ଟମାଟୋ ଟିକେ ପଡ଼ିବ ତାକୁ ଟିକେ ଖଡ଼ା ହେବ। ତାପରେ ସିଝି ହେଲେ ପାଣି ଟିକେ ଦିଆହେଇଯିବ। ତାପରେ ବେସରଟା ଫୁଟିଗଲେ ପକେଇଦେବା ମାଛ ଆଉ ଆଳୁ ମାଛ ପକେଇକି ତାକୁ 10 ମିନିଟ୍ ଆଉ ଟିକେ ବସେଇଦେଲେ ପିଆଜଟା ରେଡ୍ ହେଲା ପର୍ଯ୍ୟନ୍ତ ଇଏ କରାହବ ନା? ହଁ ରେଡ୍ ହେଲା ପର୍ଯ୍ୟନ୍ତ କରାହବ। ସବୁ ବାହାର ଦେଶ କାଁ ସବୁ ତ ବାହାର ଦେଶରେ ସେଲିଟା ପଡ଼ିଥିଲେ କିନ୍ତୁ ମଜା ହେଇଥାନ୍ତା। ହଁ ସେଲିଟା ପଡ଼ିଥିଲେ ପଡ଼ିବ ମଙ୍ଗଳବାର ଦିନ ପଡ଼ିବ। ମୋର ସମାନ ଥିଲେ ପିଆଜ ଆଣିଦେଲେ ହେଇଥାନ୍ତା। ହଁ ମୋର ଆଉ ଥିଲା କେତେ 8 ଦିନ ନା କେତେ ବାଲାନ୍ସ ଥିଲା। କହିଲେ ମୁଁ କହିଲେ ପୁରା ତ ଆଣିଦେଇଥାନ୍ତା ଆଉ 2 ଟଙ୍କା ରଖିକିରି ଆଉ ପଡ଼ିବ ଆମର ବେସରରେ କ'ଣ ଦିଆହେଇଛି? ଦିଆହେଇଛି ଅଦା ରସୁଣ କଞ୍ଚା ଲଙ୍କା ହଁ ଆଉ ସୋରିଷ ଆଉ ଜିରା ଟିକେ ପଡ଼ିଛି। ହଁ ଧନିଆ ଟିକେ ପଡ଼ିଛି। ସେ ବେସରଟା ଦିଆହବ। ପିଆଜ ରେଡ୍ ହେଲା। ପିଆଜ ରେଡ୍ ହେଇଗଲା। ଏବେ ଆମର ଚାଲିବ ସ୍ମେଲ୍ଟା ବଢ଼ିଆ ଆସୁଛି ଭାଇ। ତମକୁ ତ ଆସୁନଥିବ, ତମକୁ ଥଣ୍ଡା ହେଇଯାଇଛି। ମତେ ଆସୁଛି ଭଲ, ସତରେ ମତେ ଆସୁଛି ଭଲ। ଆମେ ରୋଷେଇ କଲେ ହୋଟେଲରେ ବି ଫେଲ ମାରୁଛି। ସେଇଟା ଏକା ମୁଁ କହୁଥିଲି ଭାଇ ନା, ଆମେ ସେ କେଶବ ତାଙ୍କ ରୁମ୍ରେ କେତେଥର ରୋଷେଇ କରୁଛୁ। କେବେ ଆମେ ଯୋଉଦିନ ଯୋଉ କରାଟା କଲୁନି କି ସେଦିନ ଏତେ ଭଲ ଲାଗିଲା ଯେ କୁହନା। ତାଙ୍କ ରୁମ୍ରେ କେତେ ଦିନ କଲୁ, ଗୋଟେ ଥର କାହିଁ ବାସ୍ନା ଆସିଲା ବୋଲି ମୁଁ କାହିଁ ଜାଣିନି। ଏମିତି ଏକା ହେଇଲା ପକା ହେଲା ଆକୁ ଟିକେ ଘାଣ୍ଟି ଦେବା ଶହେ ଇଏ ଟିକେ ଲାଲ ହେଇଲେ ତାପରେ ଟମାଟୋ ଟିକେ ପକେଇଦେବା। ତାପରେ ରେଡି ଆଉ ତାପରେ ବହୁତ କାମ ଅଛି। ହଁ ଆଉ ମାତ୍ର 20 ମିନିଟ୍ ଲାଗିବ ରେଡି ହେବ। 10 ମିନିଟ୍ରେ ଇଏ ନାଲ ହେଇଯିବ। ଆମର ମିନି ଗ୍ୟାସ୍ ଗ୍ୟାସ୍ଟା ଟିକେ ଦେଖେଇ ଦେଉଛି। ମିନି ଗ୍ୟାସ୍ ଏଇଟା ତ ପୁରା ଆମର 100ରେ କାମ ହେଇଯାଉଛି ଆଉ। ବଡ଼ ଗ୍ୟାସ୍ ବି ଫେଲ୍ ମାରିଦେବ। ଗାଁରେ ବି ଏମିତି ସୁବିଧା ଥିବ ନା? ଗାଁରେ ମିଳୁଛି ନା? ଏଇଟା ନାଇଁ କି ଇଣ୍ଡିଆର ପିକନିକ୍ ସ୍ପଟ୍ ଧରିକି ଗଲେ ଭଲ। ଏ ଚୁଲାଟା ଧରି ପଳେଇବ। ହଁ ଭାଇ ନା, ଏଇଟା ଗୋଟେ ଧରି ପଳେଇବ। ଇଟା ରଖିଦେବ, ଇଟା ସାଇଜ ରଖିଦେବ। ସିନ୍ଦାର ଗୋଟେ ଟାଙ୍କି 4ଟା ଧରିଦେବ ପିକନିକ୍ ପାଇଁ। କ'ଣ ହେଇଯିବ ଆରାମସେ, କିଏ ଜାଣିବେନି ଯେ ଗ୍ୟାସ୍ ରୋଷେଇ କରୁଛନ୍ତି। ମୋର ଗୋଟେ ସାଙ୍ଗଟେ ଓମାନରେ ଥିଲା, ତାଙ୍କେ ପୁଣି ସମୁଦ୍ର ସାଇଡ୍ ତାଙ୍କେ ଥିଲେ। ତାଙ୍କେ ପୁଣି ଏମିତି କରୁଥିଲେ, ପିକନିକ୍ ଧରିକି ଗଲେ, ପାଣି କ୍ୟାନ୍ ସବୁ ଧରିକି ଗଲେ। ସେଠି ପୁଣି ରୋଷେଇ କରି ଖାଇଲେ। ଆମର କ୍ୟାଣ୍ଟିନ୍ରେ ସବୁ ମିଳୁଛି, କିନ୍ତୁ ଆମେ କରୁଛୁ ଟିକେ ଚାଲୁ ତ ଅଛି ହଳଦୀ ଗୁଣ୍ଡ। କାଶ୍ମୀର ଚିଲି କ୍ୟାଣ୍ଟିନ୍ରେ ସବୁ ସୁବିଧା ଥାଇକି ବି ଆମକୁ ସେଇଟା ଭଲ ଲାଗୁନି।
ସେଥିପାଇଁ ଆମେ ଟିକେ ଏକ୍ସଟ୍ରା ଟିକେ କଲେ ଆମକୁ ଟିକେ ଭଲ। ନିଆଁ ଭଲ ଆସୁଛି, ବାସ୍ନା ଭଲ ଆସୁଛି। ମୁଁ ସେଦିନ ଯୋଉ ଭାଇନା ସେଦିନ ଯୋଉ କଲି ଯୋଉ ଖାଇଲୁନି କି ସେଦିନ କରାଟ କରିକିରି ଭାବିଲି ଭାଇନା ତମେ କୋଉଠି ରୋଷେଇ ଫୋଷେଇ କରିବାର। ତ ହୋଟେଲ ଥିଲା କି? ନା ଏମିତି ୟୁଟ୍ୟୁବ ବଗେରା ଦେଖିକି ହଁ ହଁ ରୋଷେଇ ଶିଖିବା କଥା। ଯୋଉଦିନ କରିବା ବିରିୟାନୀ କରିବା, ହଁ ଦମ ବିରିୟାନୀ କରିବା। ହଁ ଯୋଉଦିନ ବଡ଼ ଜାଗା ତ ନାହିଁ ଆଉ। ଯୋଉଦିନ ସମସ୍ତଙ୍କର ସଣ୍ଡେ ଛୁଟି ଥିବ 3 ଜଣ ଜାଗର, ବଡ଼ ଜାଗା 15 ତାରିଖ ଦିନ ଭାଇନା ଆଉଥରେ ଛୁଟି, ସାଲାଡ଼ଟା ଆସିଥିବ ହେଲା। ସେମାନେ ସେଦିନ କ'ଣ ହେଲେ ଗୋଟେ କରିବା। 15 ତାରିଖ ଛୁଟି କି ଏ ଆମର ଏଇଠି ରଜାର ପୁଅର ବାର୍ଥଡେ, ଏ ରଜାର ବାର୍ଥଡେ ପୁଅର ନାହିଁ, ରଜାର ବାର୍ଥଡେ। ସେଦିନ ତ ପୁରା ଟୋଟାଲି ପୁରା ଲାଇନ୍ ଛୁଟି ଆଉ, ସମସ୍ତଙ୍କର ଛୁଟି ରହିବ ସେଦିନ। ପୁରା ରେଡି ଆସିଲାଣି, ବହୁତ ବଢ଼ିଆ ଦେଖାଯାଉଛି। ମାନେ ଏଇଟା କି ମାଛ, ଏଇଟା କି ମାଛ ଭଜା ହେଇକି ଅଛି? ତେଲପିଆ କଉ ଇଣ୍ଡିଆର ଆସିଛି ନାଇଁ କି? ସେଟା ଟିକେ କଷିଲା ପରେ ଟମାଟୋ ପଡ଼ିଲା। ଟମାଟୋକୁ ଆମେ ଇଏ କରିଦେବା, ଟିକେ ଭଲ ଭାବରେ କଷା ହେଇଯିବ। ଟମାଟୋ ସହିତ ମସଲାଟା ପୁରା କଷା ହେବ ଭଲରେ। ମାଛ ବେସର ଇନ୍ ଦୁବାଇ। ହଁ ଇନ୍ ରୁଏସ୍ ମାଛ ବେସର ଇନ୍ ଆବୁଧାବି ରୁଏସ୍ ସିଟି। ବାସ୍ନାଟା ହଉଛି। ଭିଡ଼ିଓ କାଟିକି କାଟି ଆରମ୍ଭ କରିବା ଆଉ। ଡେଲି ଏଥର କ'ଣ ନା କ'ଣ ଗୋଟେ ଭିଡ଼ିଓ କରିବାର ଅଛି ଆଉ, ବ୍ଲଗ ଭିଡ଼ିଓ। ଏମିତି ଚ୍ୟାନେଲ କରିବ, ଆକାଉଣ୍ଟ ନମ୍ବର ହଁ ପଇସା ଆସିବ। ସେ ମୋର ଏମିତି କହୁଛନ୍ତି ସମସ୍ତେ, ମୁଁ ବି ଦେଖିଛି। ମୋର ଗୋଟେ ସାଙ୍ଗଟେ ଏମିତି କମଉଛି ହେଲା, ଯେତେ ଭ୍ୟୁଜ୍ ଯିବ ଭ୍ୟୁଜ୍ ଏକା ପଇସା, ଲାଇକ୍ରେ ପଇସା ଆସୁନି। ଲାଇକ୍ କର, ସବସ୍କ୍ରାଇବ୍ କର, ଫଲୋ କର। ଦେଖାଯାଉଛି। ଓ ସୁପର ଦେଖାଯାଉଛି। ଯଦି ଦେଖାଯାଉଛି ଏମିତି, ଟେଷ୍ଟ କେମିତି ନ ହବ? ଟେଷ୍ଟଟା ଦେଖିଲେ ବାହାରିବ। ମୁଁ ସେଥିପାଇଁ କହିଲି ପରା ଭାଇନା, ଆମର ରୋଷେଇରେ ପୁରା ଏକ୍ସପିରିଏନ୍ସ ଭଲ ଅଛି। ମୁଁ ବି ରୋଷେଇ ସବୁ ବହୁତ ଭଲ ଲାଗେ ମୋତେ ଟିକେ। ଝିଅ ପିଲା କି ରୋଷେଇ କରିବେ, ପୁଅ ପିଲା ସବୁଠୁ ଭଲ ରୋଷେଇ କରିବେ। ଆମ ଘରେ ରୋଷେଇ କରେ ଯେ, ହଁ ଗୋଟେ ସବୁ ଶିଖିଛ ହେଲେ କହୁଛନ୍ତି ସମସ୍ତେ। ତମକୁ ଯିଏ ମ୍ୟାରେଜ କରିବ ସେ ବହୁତ ଭାଗ୍ୟବାନ। ଆଉ କ'ଣ ଆଉ, ତମେ ତ ରୋଷେଇ କରିଦବ ବେଳେ ବେଳେ ଆଉ। ରୋଷେଇ ନ ଆସିଲେ ଆମେ କରିବୁ ଆଉ କ'ଣ। କଷଟା ହେଇଗଲା ଟିକେ ଦିଆହବ। କଷା ହେଲା ପରେ ପାଣି ଦିଆହେଲା। ମସଲା ସିଝା ପରେ କଲେ ତାପରେ ମାଛ ପକେଇବା। ବାସ୍, ଆକୁ ଟିକେ 10 ମିନିଟ୍ ଫୁଟିବାକୁ ଦିଆହବ।
तापर आलू दिया हब तापर माछ दिया हब ତାପରେ ମାଛ ଭିଡ଼ିଓ ବନାବେ। ଏବେ କଣ ପଡ଼ିବ? ଏବେ ଆମର ଆଳୁ ପଡ଼ିବ। ଜାଣିଲ କି ରୋଷେଇ କରାହେଉଛି, ୟୁଟ୍ୟୁବ ବ୍ଲଗ୍ କରାହେଉଛି, ୟୁଟ୍ୟୁବ ରେ ଛଡ଼ା ହବ। ୟୁଟ୍ୟୁବରେ ଛାଡ଼ା ହବ। ଏବେ ଆମର ଆଳୁ ଚ୍ୟାନେଲ ରେ ଛାଡ଼ି ଦେଲେ ତମ ଇଏ କରିଦବ ହେଲା, ସବସ୍କ୍ରାଇବ କରିଦବ। ନାଇଁ ନାଇଁ ସେ ସାଙ୍ଗଟା କରୁଛି। ତ ଆଳୁ ପଡ଼ିଲା। ହଁ ନା ତମେ ପରେ ଦେଖିବନି, ଛାଡ଼ା ହବ ତମ ହୁଁ ହେଇସାରିଲେ ଭିଡ଼ିଓ। ହଁ ଆଳୁ ପଡ଼ିଗଲା। ଗ୍ୟାସ୍ ଟା ଟିକେ ହାଇ କରିଦବ କି? ଦେଖିଲ ନା ସମସ୍ତେ ଇନକମ୍ କରୁଛି। ଟିକେ ପରେ ମାଛଟା ପକାଇବା। ହଁ ଟିକେ ସିଝିବାକୁ ଛାଡ଼ିଦିଅ ଫୁଟିବାକୁ। ପଡ଼ିବ ମସଲା ଗୁଣ୍ଡ ଟିକେ। ହଁ କି ମସଲା? ଏଇଟା ଆମର କରି ପାଉଡର ଫ୍ଲେଭର ପାଇଁ। ଫ୍ଲେଭର ପାଇଁ। ତାପରେ ଆମର ଟିକେ ଚିକେନ ମସଲା ପକେଇବା, ଆଉ ଟିକେ ଫ୍ଲେଭର ଆସିବା ପାଇଁ। ଦେଖିବାକୁ ମସ୍ତ ଲାଗୁଛି। ଦେଖିବାକୁ ଟିକେ ଝୋଳ ରଖିବା ନା ଅଧିକ। ଏବେ ଆମର ମାଛ ପଡ଼ିବ। ହଁ ପିସ୍। ମୁଣ୍ଡ ଓଭରଲୋଡ୍ ହେଇଯିବ ନାଇଁ କି ହାଣ୍ଡିଟା। ଦେଖ ପକ ଏବେ ଷ୍ଟାର୍ଟିଂ ହେଉଛି ବା। ଏ ମାସେ 2 ମାସ ହେଲା। ପିସ୍ ବଡ଼ ବଡ଼ କାଟି ଦେଇଛି ଆଉ ନା ଚଳିବ ଚଳିବ। ଏଇଟା ଯୋଉ ଭାଙ୍ଗିଗଲା ସେଇଟା ହଉ ଚଳିବ, ସେଇଟା ଖିଆ ହବ ଫାଷ୍ଟ ଆଉ ରଖିଦିଅ, ନହେଲେ ଆମେ ସିନ୍ଦିଆ ଖାଇଦା। ଆଚ୍ଛା ଗୋଟେ ପିସ୍ ପାଇଁ ସୁବିଧା ଖରାପ ହେଇଯିବ। ବାସ୍ ହଁ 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 पूरा ओवरलोड ହେଇଗଲା। ଘୋଡ଼େଇଲା ଫୁଟିବା ପାଇଁ। ଏ ପିସ୍ଟା କ'ଣ କରିବା ପାଇଁ ନା ଏଇଟା ଖାଇବା ଟିକେ ଟେଷ୍ଟ କରିବା। ଟେଷ୍ଟ କରୁନ ଟିକେ ଟେଷ୍ଟ କରୁନ। ଭଲ ଅଛି ଭାଇ ନା। ଭଲ ଅଛି ମାଛ। ଖାଉନ। ଖାଇସାରିଲ? ମାନେ ଆଜି ଆମେ ଆବୁଧାବିର ରୁମ୍ରେ ବନଉଛୁ ମାଛ କ'ଣ ବେସର। ମାଛ ବେସର ଧନିଆ ପତ୍ର ପଡ଼ିଲା। ହଁ ୟାକୁ ଆମେ ପକେଇ ଦେଇକି ଘୋଡ଼େଇ ଦେବୁ। ସେ ଲାଷ୍ଟକୁ ହେଇଗଲା ଆମର ଏବେ ବନ୍ଦ ହବ ଗ୍ୟାସ୍। ମାଛ ରେଡି।
ବାସ୍ ବାସ୍ ତଳ ଆଡ଼ୁ ଝୋଳଟା ପକେଇଲେ ଭଲ ଲାଗିବ।